ଯିଏ ଏଇ ମଞ୍ଚ ସ୍ନାନ, ମହାପ୍ରଭୁଙ୍କର ସ୍ନାନ ଯାତ୍ରାରେ ସ୍ନାନ ଦ୍ରବ୍ୟକୁ ଦର୍ଶନ କରେ, ସ୍ନାନ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରେ, କହେ ଦିନ କୃଷ୍ଣ ଶୁଣରେ ସଂନାଥ, ଧିକ ହେଉ ମୋ ଜୀବନ କୋଟି ବ୍ରହ୍ମାଣ୍ଡ ନାଥ, ସ୍ନାନ ଉତ୍ସବ କଲି ନାହିଁ ଦର୍ଶନ। ଠିକ ଏହି ଜୀବନ ଯିଏ ଏହି ଦୃଶ୍ୟକୁ ଅବଲୋକନ କରିବାର ସୌଭାଗ୍ୟ ନ ପାଇଛି। ତେଣୁ ପ୍ରଭୁଙ୍କର ଏଇ କମନୀୟ ଖାଣି, କମନୀୟ କାନ୍ତି, ସ୍ନାନ, ପ୍ରତ୍ୟକ୍ଷ ସ୍ନାନ ଦର୍ଶନ କଲେ ଆଉ କଣ ହବ ନା, ଆଉ ଜନ୍ମ ମୃତ୍ୟୁ ଚକ୍ର ଆଉ ଆସିବନି। ସର୍ବ ସନ୍ତାପ ମଶମନମ ମସଳମ ନାଶନମ ସ୍ନାପୟେତ୍ ଶ୍ରୀପତିର୍ଜ୍ୟେଷ୍ଠାଃ ଯଦି ଭକ୍ତ୍ୟାଂ ବିଲୋକୟେତ୍। ସ୍କନ୍ଦ ପୁରାଣ କହିଲେ, ଯିଏ ଥରୁଟିଏ ବିଲୋକୟେତ୍ ଦର୍ଶନ କରେ, ଏଇ ଜ୍ୟେଷ୍ଠା ସ୍ନାନ, ସେ ପ୍ରତ୍ୟକ୍ଷ ଭାବରେ ହଉ ବା ପରୋକ୍ଷ ଭାବରେ ହଉ, ତାର ଜନ୍ମ ମୃତ୍ୟୁ ଚକ୍ର ଭିତରେ ଆମେ ପୁନରପି ଜନ୍ମ, ପୁନରପି ମରଣ, ପୁନରପି ଜନନୀ ଜଠରେ ଶୟନମ, ଆଉ ଏ ଜନ୍ମ ଆଉ ମୃତ୍ୟୁର ଚକ୍ର ଭିତରେ ଆମେ ଆବଦ୍ଧ ହେଇପାରିବାନି। ମହାପ୍ରଭୁଙ୍କ ସହିତ ଲୀନ ହେଇଯିବା, ସାଯୁଜ୍ୟ ମୁକ୍ତି ମହାପ୍ରଭୁଙ୍କ ପାଖରେ ପ୍ରାପ୍ତି ହେଇଯିବ। ଖାଲି ସେତିକି ନୁହଁ, ସ୍କନ୍ଦ ପୁରାଣ ମଧ୍ୟ ପୁଣି କହନ୍ତି, ନାତଃ ଶ୍ରେୟସ୍କରଂ କର୍ମ ଶାସ୍ତ୍ର ଦୃଷ୍ଟି ପ୍ରତିଷ୍ଠା। ଶ୍ରେଷ୍ଠ କର୍ମ ଆଉ କିଛି ଜଗତରେ ନାହିଁ। ଏବଂ ମଞ୍ଚରେ ଥିବା ପୁରୁଷୋତ୍ତମ ଜଗନ୍ନାଥ ମଧୁସୂଦନ ରୂପରେ ଦର୍ଶନ କଲେ ତୀର୍ଥାଦି ସ୍ନାନ ଅପେକ୍ଷା ଶତକୋଟି ପୁଣ୍ୟ ଫଳ ପ୍ରାପ୍ତି ହେଇଥାଏ ବୋଲି ସ୍କନ୍ଦ ପୁରାଣ ଏ କଥା ମଧ୍ୟ କହନ୍ତି। ଏବଂ କପିଳ ସଂହିତା ସେ ମଧ୍ୟ, ଆହା, ଦେଖନ୍ତୁ ତୁଳସୀ କିଭଳି ଭାବରେ ମହାପ୍ରଭୁଙ୍କ ନିକଟରୁ ପଡୁଛନ୍ତି। ଏ ଆଶୀର୍ବାଦ, କୋଟି କୋଟି ଜନତା ବର୍ଗଙ୍କୁ ଆଶୀର୍ବାଦ କରୁଛନ୍ତି ଭଗବାନ। ଯେ ଭାଇରେ, ଯିଏ ଯୋଉ ଭାବନା ଭିତରେ ମନ ଭିତରେ ଚିନ୍ତା କର, ମୁଁ ନିଶ୍ଚିତ ଭାବରେ ତାର କର୍ତ୍ତବ୍ୟକୁ ସମ୍ପାଦନ କରିବି, ତାର ଆସକ୍ତିକୁ ପୂର୍ଣ୍ଣ କରିବି। ଆମେ ଆଲୋଚନା କରୁଥିଲେ, କପିଳା ସଂହିତା ମଧ୍ୟ କୁହନ୍ତି, ଏଇ ଯୋଉ ଦୁର୍ଲଭ ସ୍ନାନ ଦର୍ଶନ କଲେ କଣ ହବ ନା, ସ୍ନାନ କାଳେ ନରାଜେ ମାଂ ଦ୍ରକ୍ଷ୍ୟନ୍ତି ଚ ମୁଦାନ୍ୟୁତା ତେଷାଂ ମୁକ୍ତି ପ୍ରଯଚ୍ଛାମି ସତ୍ୟଂ ବଦାମି ନାନ୍ୟଥା। କପିଳ ସଂହିତାରେ ଭଗବାନ ନିଜେ କହିଛନ୍ତି ଯେ ଆନନ୍ଦ ସହକାରେ ମୋର ଏଇ ସ୍ନାନ ଉତ୍ସବକୁ ଯୋଉ ନର ଦର୍ଶନ କରେ, ମୁଁ ସେମାନଙ୍କୁ ମୁକ୍ତି ପ୍ରଦାନ କରେ। ଏହା ମୋର ସତ୍ୟ ବଚନ।